ନମୋ ନମଃ। ଆଜିର କାହାଣୀ କାଳାଂଶକୁ ସ୍ୱାଗତ। ଆଉ ତୁମ ମୁହଁଟା ଟିକେ ଦେଖେଇବା, ମୁହଁଟା ଟିକେ ଦେଖେଇ ଦେଖେଇ ଦେଖାଅ। ହଁ, ଆଜିର କାହାଣୀଟିର ନାମ ହେଉଛି ଶୁଆ ଓ ମାଳତୀ ଅପା। ତୁମରି ଭଳି ଜଣେ ଛୁଆ ଥିଲେ, ତାଙ୍କ ନାମ ହେଉଛି ମାଳତୀ, ଆଉ ତାକୁ ସମସ୍ତେ ମାଳତୀ ଅପା ବୋଲି ଡାକନ୍ତି। ସେ ଶିଶୁ ମନ୍ଦିର ଯାଇକି ପାଠ ପଢ଼ିକି ଯେତେବେଳେ ଘରକୁ ଫେରୁଥିଲେ, ଦେଖିଲେ ଗଛ ମୂଳରେ ଗୋଟିଏ ଶୁଆ ପଡ଼ି ଛଟପଟ ହେଉଛି, ତା ଦେହରୁ ଝରଝର ହେଇ ରକ୍ତ ବହିଯାଉଛି ଆଉ ସେ କଷ୍ଟରେ ଛାଟିପିଟି ହେଉଛି। ଏହା ଦେଖିକି ମାଳତୀ ଅପା କ'ଣ କଲେ ନା ଶୁଆଟିକୁ କୋଳରେ ଉଠେଇ ନେଲେ ଏବଂ ତାକୁ ତାର କ୍ଷତ ସ୍ଥାନରେ ରକ୍ତ ସବୁ ପୋଛିଦେଲେ। ଆଉ ତାକୁ ନେଇକି କାହା ପାଖକୁ ଗଲେ? ପ୍ରାଣୀ ଚିକିତ୍ସକ ମାନେ ପଶୁ ଡାକ୍ତରଙ୍କ ପାଖକୁ ଗଲେ। ଆଉ ପଶୁ ଡାକ୍ତର ତାଙ୍କୁ ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ। ମାଳତୀ ଅପା ଶୁଆଟିକୁ ନେଇକିରି କୁଆଡ଼େ ଗଲେ? ଘରକୁ ଗଲେ। ଆଉ ଘରେ ତାଙ୍କ ମା ପାଖରେ ନେଇକି ତାକୁ କ୍ଷୀର ଗରମ କରିକି ଖାଇତେ ଦେଲେ, ବିସ୍କୁଟ ଦେଲେ। ହେଲା, ଦେଖ, ଇଏ ହେଉଛନ୍ତି ପଶୁ ଡାକ୍ତର। ପଶୁ ଡାକ୍ତର ତାକୁ ଇଞ୍ଜେକ୍ସନ୍ ଦେଲେ ଆଉ ଔଷଧ ଦେଲେ। ତାପରେ ମାଳତୀ ଅପା ଶୁଆଟିକୁ ନେଇକି ଘରେ ରଖିଲେ। ଶୁଆଟି ଭଲ ହେଇଗଲା। ଆଉ ମାଳତୀ ଅପା ତାକୁ ଦିନେ ଉଡ଼େଇ ଦେଲେ, କହିଲେ, ଶୁଆ ଭାଇ, ତୁମେ ଉଡ଼ିକି ଘରକୁ ଚାଲିଯାଅ, ତୁମ ବାପା ମା ପାଖକୁ ଚାଲିଯାଅ। ଶୁଆଟି ଘରକୁ ଚାଲିଗଲା, କିନ୍ତୁ ମାଳତୀ ଅପା ତାକୁ ଯେଉଁ ସ୍ନେହ ଆଦର ଦେଇଥିଲେ ସେ ଭୁଲି ପାରିଲା ନାହିଁ। ପୁଣି ଦିନେ ମାଳତୀ ଅପା ଶୋଇଛନ୍ତି, ସକାଳୁ ସକାଳୁ ଶୁଆଟି ଆସି ଝରକାରେ ବସି ଡାକ ଦେଲା, ମାଳତୀ ଅପା ଉଠ, ମାଳତୀ ଅପା ଉଠ, ଶିଶୁ ମନ୍ଦିର ଯିବ, ଶିଶୁ ମନ୍ଦିର ଯିବ। ମାଳତୀ ଅପା ଶୁଣିଲେ, ଏ ଶୁଆ ଭାଇ ଆସିଛି। ଧଡ଼ପଡ଼ ଧଡ଼ପଡ଼ ହେଇକି ଉଠି ପଡ଼ିକି ଦେଖିଲା ବେଳକୁ ଝରକାରେ ଶୁଆଟିଏ ବସିଛି। ଆଉ ଶୁଆଟିକୁ ଦେଖି ମାଳତୀ ଅପା ଖୁସି ହେଇଗଲେ। ଆଉ ତାକୁ ଶୁଆଟି ଗଲା, ମାଳତୀ ଅପା ସାଙ୍ଗରେ ବସିଲା, କଥା ହେଲା, ଆଉ ତାଙ୍କ ସାଙ୍ଗରେ ମାଳତୀ ଅପାକୁ ସ୍କୁଲ ବିଦ୍ୟାଳୟ ଶିଶୁ ମନ୍ଦିରକୁ ଛାଡ଼ିବାକୁ ଯାଏ। ଆଉ ମାଳତୀ ଅପା ତାକୁ ନେଇକି ତାଙ୍କ ବାଡ଼ିରେ ଥିବା ପିଜୁଳି ଗଛରେ ବସେଇ ଦେଲେ। ଆଉ ସେ ପିଜୁଳି ଗଛରେ ବସିକିନା ଶୁଆଟି ସବୁବେଳେ ମିଠା ମିଠା ପିଜୁଳି ଖାଏ ଆଉ ମାଳତୀ ଅପା ସାଙ୍ଗରେ ଆସିକି ଝରକାରେ ବସିକି ପାଠ ପଢ଼େ। ମାଳତୀ ଅପା ଯାହା ପଢ଼ନ୍ତି ସିଏ ଶୁଣେ। ଶୁଆଟା କେମିତି କଥା କୁହେ? ଶୁଆ କେମିତି କଥା କୁହେ? ମୁଁ ଗୋଟିଏ ଶାଗୁଆ ଶୁଆ, ଥଣ୍ଟ ମୋର ନାଲି। କୁହ, ଗାଇବା। ମୁଁ ଗୋଟିଏ ଶାଗୁଆ ଶୁଆ, ଥଣ୍ଟ ମୋର ନାଲି, ଖୁସିରେ ମୁଁ ଗାଏ ଗୀତ ରାମ ରାମ ବୋଲି, ରାମ ରାମ ବୋଲି, ରାମ ରାମ ବୋଲି। ଶୁଆ ପକ୍ଷୀର ରଙ୍ଗ କେମିତି? ଶୁଆ ପକ୍ଷୀର ରଙ୍ଗ କେମିତି? ସବୁଜ। ଶୁଆ ପକ୍ଷୀର ରଙ୍ଗ, ଶୁଆ ପକ୍ଷୀର ଥଣ୍ଟ କେମିତି ରଙ୍ଗ? ନାଲି ଥଣ୍ଟ ତାର। ବେକରେ କ'ଣ ଥାଏ ଶୁଆ ପକ୍ଷୀର? ନାଲି ଗାର। ବେକରେ କ'ଣ ଥାଏ? ଶୁଆ ପକ୍ଷୀର ବେକରେ ନାଲି ଗାର ଥାଏ। ଶୁଆ ପକ୍ଷୀ କ'ଣ ଖାଏ? ଫଳମୂଳ ଖାଏ। ହେଲା, ଫଳମୂଳ ଗଛରେ ରହିକି ସେ ଫଳମୂଳ ଖାଏ ଆଉ ଦାନା ବି ଟିକେ ଖାଏ, ଭାତ ବି ଟିକେ ଖାଏ। ହେଲା, ହଉ, ନମ ନମ।